ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ଦେଶୀ ଓଡ଼ିଆ ଘରୋଇ ରୋଷେଇ ଟିପ୍ସ। 10ଟା ରୋଷେଇ ଘରର ଟିପ୍ସ, ଯାହା ଆପଣମାନଙ୍କ ସବୁଦିନେ କାମରେ ଆସିବ। ଚାଲନ୍ତୁ ଜାଣିବା ସେ 10ଟା କ'ଣ କ'ଣ। ନମ୍ବର 1, କୋପ୍ତା ତିଆରି କଲା ସମୟରେ ସେଥିରେ ଅଳ୍ପ ଭଜା ବେସନ ମିଶାନ୍ତୁ, କୋପ୍ତା ନରମ ତିଆରି ହେବ। ନମ୍ବର 2, ବାଦାମ ମଞ୍ଜି ଭାଜିବା ବେଳେ ଲୁଣ ସାଥିରେ ଅଳ୍ପ ପାଣିର ଛିଟା ଦେଇ ଭାଜନ୍ତୁ, ମଞ୍ଜିରୁ ଚୋପା ଆରାମସେ ଛାଡ଼ିଯିବ। ନମ୍ବର 3, କଷ୍ଟର୍ଡ଼ ବନେଇବା ବେଳେ ଅଳ୍ପ ଚିନି ଦିଅନ୍ତୁ, ତାପରେ ଥଣ୍ଡା ହେଲା ପରେ ମହୁ ମିଶାନ୍ତୁ, ସୁଆଦିଆ ଲାଗିବ। ନମ୍ବର 4, ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରି ଗୁଡ଼ାଇ ଫ୍ରିଜ୍ରେ 7ରୁ 8 ଘଣ୍ଟା ରଖିଦିଅନ୍ତୁ। ତାପରେ ନ୍ୟୁଜ୍ ପେପର ସବୁ ଦୁର୍ଗନ୍ଧକୁ ଟାଣିନେବ। 8 ଘଣ୍ଟା ପରେ ନ୍ୟୁଜ୍ ପେପରକୁ ଫୋପାଡ଼ି ଦିଅନ୍ତୁ, ଫ୍ରିଜ୍ ପୁରା ଫ୍ରେଶ୍ ହୋଇଯିବ। ନମ୍ବର 5, ସୁଜିରେ ପୋକ ନ ହେବା ପାଇଁ ହାଲକା ଫ୍ରାଏ କରିକି ଥଣ୍ଡା କରି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିଦିଅନ୍ତୁ। ନମ୍ବର 6, ପିଆଜ ଭାଜିବା ସମୟରେ ସେଥିରେ ଟିକିଏ ଲୁଣ ପକାଇଦେଲେ ପିଆଜ ଶୀଘ୍ର ସଫ୍ଟ ହୋଇଯାଇଥାଏ। ନମ୍ବର 7, କଞ୍ଚା ଲଙ୍କାରୁ ଡେମ୍ଫ ଛିଣ୍ଡେଇ ଏବଂ ରସୁଣରୁ ଚୋପା ଛଡ଼ାଇ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଷ୍ଟୋର୍ କରି ରଖିଲେ ତାହା ଅଧିକା ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ନମ୍ବର 8, ଦହିବରା କଲା ସମୟରେ ବିରିରେ ଟିକିଏ ସୁଜି ପକାଇକି ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଏମିତି କଲେ ବରା ବହୁତ ନରମ ହୋଇଥାଏ। ନମ୍ବର 9, ଆଳୁ ପରଠା ତିଆରି କରିବା ସମୟରେ ଆଳୁ ମସଲାରେ ଟିକିଏ କସ୍ତୁରୀ ମେଥି ମିଶାଇ ଦିଅନ୍ତୁ। ଦେଖିବେ, ଆଳୁ ପରଟା ବହୁତ ସ୍ୱାଦିଷ୍ଟ ହେବ। କରିକି ଖାଆନ୍ତୁ ଆଉ ମେସେଜ୍ କରି ଜଣେଇବେ ମୋ କମେଣ୍ଟ ବକ୍ସରେ କି ଏଇସବୁ ଟିପ୍ସ କାମରେ ଆସୁଛି କି ନାହିଁ। ନମ୍ବର 10, ଡାଲମା ତରକାରୀକୁ ଟେଷ୍ଟି କରିବା ପାଇଁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ଟେଷ୍ଟି ହେବା ସହିତ ଶୀଘ୍ର ମଧ୍ୟ ହେଇଯିବ। Thank you ସାଙ୍ଗମାନେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ ମେସେଜ୍ କରି କୁହନ୍ତୁ।